ଯଦି କୌଣସି ବିଛା ଯଦି ଆପଣଙ୍କୁ କାମୁଡ଼ି ଦିଏ, ତେବେ ଗୋଟିଏ ଜିନିଷ ଅଛି ଯାହାର ସ୍ପର୍ଶ ମାତ୍ରକେ ତାହା ଭଲ ହୋଇଯିବ, ପୁରା ଉପଚାର ହୋଇଯିବ। ଆଉ ଯଦି ସେ ଚେରମୂଳି ଆପଣଙ୍କ ପାଖେ ଅଛି ଏବଂ ଶୁଖିଯାଇଛି, ତାର ଘର୍ଷଣ କରିକି ତାହାର ଲେପ ଲଗେଇଲା ମାତ୍ରେ ଗୋଟିଏ ମିନିଟ୍ ମଧ୍ୟରେ ମଧ୍ୟ ସମ୍ପୂର୍ଣ୍ଣ ବିଷ ଓହ୍ଲାଇ ପାରିବ। ସେ ଚେରମୂଳିର ନାମ ହେଉଛି ଅପମାର୍ଗ। ଚର୍ଚିଟା ମଧ୍ୟ କୁହାଯାଏ ତାକୁ, ଠିକ ଅଛି? ଅପମାର୍ଗ, ଚର୍ଚିଟା, ଏହି ନାମରେ ସିଏ ଖ୍ୟାତ ଏବଂ ମରାଠୀ ଭାଷାରେ ତାକୁ କୁତରା ମଧ୍ୟ କୁହାଯାଇଥାଏ। ତେବେ ଅନାବନା ଜମି ମାର୍ଗରେ ତାହା ଅବଶ୍ୟ ମିଳିଯାଇଥାଏ, ଅପମାର୍ଗର ଜଡ଼ି। ଯଦି ତାହା ସତେଜ ଅଛି, ତେବେ ସତେଜ ସେଇ ଜଡ଼ିବୁଟିକୁ ଯେଉଁଠାରେ ଦଂଶନ ହେଉଛି ସେଇଠାରେ ଲଗେଇଦେଲା ମାନେ ତୁରନ୍ତ ବିଷ ଓହ୍ଲେଇଯାଏ। ଆଉ ଯଦି ସେଇ ଚେରକୁ ଆପଣ ଆଗରୁ ଛିଡେଇକି ରଖିଛନ୍ତି ନିଜ ପାଖରେ, ତେବେ ତାହାକୁ ଘଷିକି ଚନ୍ଦନ ସଦୃଶ ଲେପ କରିକି ଲଗେଇଦେବେ ଦଂଶନ ସ୍ଥାନରେ, ସାଙ୍ଗେ ସାଙ୍ଗେ ବିଷ ଓହ୍ଲେଇଯିବ। ତୁରନ୍ତ ଗୋଟିଏ ମିନିଟ୍ ଭିତରେ ଠିକ ହୋଇଯିବ, ବିଷ ମଧ୍ୟ ଓହ୍ଲେଇଯିବ ଏବଂ ଯଦି ଜ୍ୱଳନ ହେଉଛି, କୌଣସି ପୀଡ଼ା ହେଉଛି, କଷ୍ଟ ହେଉଛି, ତାହା ମଧ୍ୟ ନିରାକରଣ ହୋଇଯିବ ଗୋଟିଏ ମିନିଟ୍ ଭିତରେ। ଗୋଟିଏ ବର୍ତ୍ତମାନ ଉପାୟ କହୁଛି, ଯଦି ଆପଣଙ୍କୁ କରିବେ, ଆପଣଙ୍କ ଗୃହରେ ଧନର ଆଗମନ ହେବ। ଦୁଇଟି ହାଣ୍ଡି ନେବାକୁ ପଡ଼ିବ ଆପଣଙ୍କୁ ଏବଂ ହାଣ୍ଡି ଏପରି ନେବେ ଯେଉଁଥିରେ 0.5 କିଲୋ ଶାଗୁ ଏବଂ ମୁଗ ରହିପାରିବ ଏବଂ ଅନ୍ୟ ହାଣ୍ଡି ଏପରି ନେବେ ଯେଉଁଥିରେ 0.5 କିଲୋ ଲୁଣ ରହିପାରିବ, ଠିକ ଅଛି? ସେହିପରି ଦୁଇ ହାଣ୍ଡିକୁ ଆପଣ ନେବେ ଶୁକ୍ରବାର ଦିନ ଆଉ ବୁଧବାର ଦିନ। ଗୋଟିଏ ହାଣ୍ଡିରେ ଆପଣ ଶାଗୁ ଏବଂ ମୁଗ ପୁରେଇବେ ଏବଂ ଗୋଟିଏ ହାଣ୍ଡିରେ ଆପଣ ଲୁଣ ମଧ୍ୟ ପୁରେଇ ଦେଇପାରିବେ। ବୁଝିପାରିଲେ? ଗୋଟିଏରେ ଲୁଣ ଏବଂ ଗୋଟିଏରେ ଶାଗୁ ଏବଂ ମୁଗ। ଆଉ ସେଥିରେ ଆପଣ ଲାଲ କପଡ଼ାରେ ତାର ମୁହଁକୁ ବାନ୍ଧିଦେବେ, ଦୀପ ଦେଖାଇବେ, ଅଗରବତୀ ଲଗେଇବେ ଏବଂ ତାକୁ ଧୂଆଁ ମଧ୍ୟ ଦେବେ ଏବଂ ଗୃହର ଗୋଟିଏ ସ୍ଥାନରେ ରଖିଦେବେ ଅଧା ମାସ ପର୍ଯ୍ୟନ୍ତ। ଏବଂ ଅଧା ମାସ ପରେ ଆପଣଙ୍କ ଘରର ଯିଏ ବି ମୁଖିଆ ଥିବେ, ଆପଣଙ୍କର ମୁରବୀ ଯିଏ ଥିବେ ଘରେ, ସେହି ବ୍ୟକ୍ତିଙ୍କ ଉପରୁ ନଜର ଉତାରି ତାହାକୁ ଜଳରେ ପ୍ରବାହିତ କରିଦେବେ, ବିସର୍ଜିତ କରିଦେବେ। ତାପରେ ଆପଣ ଦେଖିବେ ଯେ ଆପଣଙ୍କ ଗୃହରେ ଧନ ତୀବ୍ର ଗତିରେ ଆସିବ। ଯଦି ଆପଣଙ୍କର କୌଣସି କାର୍ଯ୍ୟ ହେଉନାହିଁ, ବିଗିଡ଼ି ଯାଉଛି, ଦିନ ଆପଣଙ୍କର ଖରାପ ଯାଉଛି, ଝଗଡ଼ାଝାଟି ହୋଇଯାଉଛି ବାହାରକୁ ଯିବା ମାତ୍ରକେ ଏବଂ ଯେଉଁ କାର୍ଯ୍ୟ ଆପଣ କରୁଛନ୍ତି ସେଥିରେ ଆପଣଙ୍କୁ ସଫଳତା ମିଳିପାରୁନାହିଁ, ତେବେ ଯେତେବେଳେ ଆପଣ ଗୃହରୁ ବାହାରୁଛନ୍ତି, ବାହାରିବା ପୂର୍ବରୁ ଗୋଟିଏ ଲେମ୍ବୁ ନେବେ ଏବଂ ସେହି ଲେମ୍ବୁକୁ ଧରି ଓମ୍ କ୍ରିମ୍ ହ୍ରିମ୍ ନମଃ ଏହି ମନ୍ତ୍ରକୁ ଜପ କରିକି ସେହି ଲେମ୍ବୁକୁ ଆପଣଙ୍କ ଶରୀରରେ 31 ଥର ଉପର ତଳ କରିବେ ଏବଂ ତାପରେ ସେ ଲେମ୍ବୁକୁ ଫୋପାଡ଼ି ଦେବେ। ଘରୁ ବାହାରିବେ, ଯେଉଁ ଆପଣଙ୍କୁ ପ୍ରଥମ ମୋଡ଼ାଣି ଯେଉଁଠି ମିଳିବ, ସେଇ ଲେମ୍ବୁକୁ ସେଠାରେ ଫୋପାଡ଼ି ଦେବେ। ତେବେ ଆପଣ ଦେଖିବେ ଯେ ସେଇ ଦିନର ସମସ୍ତ କାର୍ଯ୍ୟ ଆପଣଙ୍କର ସଫଳ ହେବ, ସେହି ଦିନଟି ଆପଣଙ୍କର ଭଲରେ କଟିବ। ଠିକ ଅଛି? ଜୟ ମା ମାତଙ୍ଗୀ। ମୁଁ ଶୁଭେନ୍ଦୁ କୁମାର ଜେନା, ଓଡ଼ିଶାରୁ ଆସିଛି ଆଉ ମୁଁ ଏଠିକି ପ୍ରାୟ 10 ଦିନ ହେଲାଣି ଆସିଛି ଆଉ ଆଜି ମୋର ନମ୍ବର ଲାଗିଲା। 2 ବର୍ଷ ହେଲାଣି ମୁଁ ଗୁରୁଜୀଙ୍କ ସହିତ ଯୋଡ଼ି ହେଇଛି ଆଉ ଗୁରୁଜୀଙ୍କ ସହିତ ଦର୍ଶନ ହେଲା। ଗୁରୁଜୀ ମୋତେ ପଚାରିଲେ ମୋର ସମସ୍ୟା ସବୁ କ'ଣ ଅଛି ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଗୁରୁଜୀ ମୋର ଚିଠା କରିଦେଇଥିଲେ। ଚିଠାରେ ଲେଖା ହେଇଥିଲା କେହି ମୋତେ ତନ୍ତ୍ରକ୍ରିୟା କରିଥିଲେ ଆଉ ଯେଉଁଭଳି ଭାବେ ସିଏ କହିଲେ ସମାଧାନ କରିବା ପାଇଁ, ସେଇଭଳି ଭାବେ କଲେ ସମାଧାନ ହେଇଯିବ ମୋତେ ଲାଗୁଛି। ଆଉ ଏଠି ଗୋଟେ ପଜିଟିଭିଟି ସବୁଆଡ଼େ ଅଛି। ଗୋଟେ ପ୍ରକାର ପଜିଟିଭିଟି ସବୁଆଡ଼େ ବ୍ୟାପି ହିଁ ରହିଛି ଆଉ ଏଠିକି ଆସି ମୁଁ ବହୁତ ଖୁସି ଅଛି। ଆଉ ମୁଁ ଏଇଆ କାମନା କରୁଛି ଯେ ଏଠି ସବୁ ଲୋକଙ୍କର ଦୁଃଖ ନିଶ୍ଚିନ୍ତ ଭାବେ ଦୂର ହେଇଯାଉ ଆଉ ଦୁନିଆରେ ଯିଏ ବି ଦୁଃଖୀ ଅଛନ୍ତି, ଏଠିକି ସେମାନେ ଆସନ୍ତୁ ଆଉ ତନ୍ତ୍ରକ୍ରିୟା ଯାହାର ବି ଅଛି, ସେମାନେ ଆସିକି ଏଠି ସମାଧାନ କରିନିଅନ୍ତୁ ଆଉ ସମସ୍ତଙ୍କ ଦୁଃଖ ଦୂର ହଉ। ଜୟ ମା ମାତାଙ୍ଗୀ।